ମୁଁ ଏପରି ଭାରତର କଳ୍ପନା କରୁନାହିଁ ଯେଉଁଠାରେ ଲୋକମାନେ ନିର୍ଦ୍ଧନତାର ଶିକାର ହେବେ, ଯେଉଁଠାରେ କୋଟି କୋଟି ଅଜ୍ଞାନୀ ଲୋକ ଥିବେ। ମୋ କଳ୍ପନାର ଭାରତ ନିଜର ପ୍ରକୃତି ଅନୁରୂପ ନିରନ୍ତର ପ୍ରଗତି କରୁଥିବା ଦେଶ ହେବ। ଭାରତ ପାଇଁ ଏ ଥିଲା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ। କହୁଥିଲେ ସମାଜର ଶେଷ ପାହାଚରେ ଥିବା ଲୋକଟି ପାଖରେ ସର୍ବନିମ୍ନ ଆବଶ୍ୟକତା ପହଞ୍ଚୁ, ଦଳିତ ଶୋଷିତ ନିଷ୍ପେଷିତଙ୍କ ବିକାଶ ହେଉ। ସେହିଦିନ ମୋର ସ୍ୱପ୍ନ ପୂରଣ ହେବ ଯେଉଁଦିନ ଦେଶର 7 ଲକ୍ଷ ଗାଁରେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ। ଗାଁର ଗୋଟିଏ ବି ଲୋକ ନିରକ୍ଷର ରହିବେ ନାହିଁ, କେହି ବେକାରୀ ରହିବେ ନାହିଁ, ସମସ୍ତଙ୍କ ପାଖରେ ଭରପୁର କାମ ଥିବ, ସମସ୍ତଙ୍କୁ ପୌଷ୍ଟିକ ଭୋଜନ ମିଳୁଥିବ, ପବନ ଯାଆସ କରୁଥିବ, ଘର ଥିବ, ଶରୀରକୁ ଢାଙ୍କିବା ପାଇଁ ଖଦି ଖଣ୍ଡେ ଥିବ, ସବୁ ଗାଁ ଲୋକ ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱଚ୍ଛତାର ନିୟମ ଜାଣିଥିବେ ଆଉ ତାକୁ ପାଳନ କରୁଥିବେ। ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା କେତେ ସତ ହୋଇଛି। ଇଏ ହେଉଛି ବାସ୍ତବତା, ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ସୁରକ୍ଷିତ ଘରଟେ ନାହିଁ। ଏ ହେଉଛି ବ୍ରହ୍ମପୁରର ଦୃଶ୍ୟ, ଯେଉଁଠି ରାସ୍ତା କଡ଼ରେ ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି ଗୋଟିଏ ପରିବାର। କେବଳ ବ୍ରହ୍ମପୁର ନୁହେଁ, ବାଲେଶ୍ୱର, ଭଦ୍ରକ, ପୁରୀ, ସମ୍ବଲପୁର ସବୁଠି ସମାନ ଅବସ୍ଥା। ଏଇଠି ଆଜ୍ଞା ରହୁଛି, ମରିଗଲେ ମରିଯିବି, ମ୍ୟୁନିସିପାଲିଟି କାଢ଼ିବ ବୋଲି ଏ ଆଶାରେ ରହୁଛି ଆଜ୍ଞା, ନହେଲେ ମୋତେ କିଏ ସାହାଯ୍ୟ ନାହିଁ। ମୁଁ ଏଇରକମ ଅବସ୍ଥାରେ ଅଛି, ପୁଅ ଗୋଟେ ପାଗିଲା, ଗୋଟେ ଝିଅ ଗୋଟେ ପାଗିଲି, ହାଉଡ଼ା ଛୁଆ ଗୋଟେ, ସବୁବେଳେ ଏଇରକମର କଷ୍ଟରେ ଚଳୁଛୁ। କେତେବେଳେ ବକ୍ତେ ଖାଉଛୁ, କେତେବେଳେ ବକ୍ତେ ଖାଉନି, ଏଇରକମ ଗୋଟେ ପଇସା ବି ହାତକୁ ଆସୁନି। ଏଇ ଭଙ୍ଗା କୁଡ଼ିଆ ଘର ପୁଡ଼ିଛି ସବୁବେଳେ। ବିକଳଙ୍ଗ ଭତ୍ତା ପାଇଁ ଆମେ ଦେଇଛୁ ତ କିଛି ପାଉପାରୁନୁ, ମା ଝିଅ ବସି ଅବସ୍ଥାରେ ଅଛୁ, ଜାରି ପାଲ ଖଣ୍ଡେ ବେଡ଼ ହେଇକିରି ମା ଝିଅ ଦିନ କଟାଉଛୁ, କିଛି ନାହିଁ, ମାଗି ଯାଚିକିରି ଖାଉଛୁ। ରାଜ୍ୟରେ ଏବେ ଅନେକ ପରିବାର ରହିଛନ୍ତି ଯେଉଁମାନଙ୍କୁ ଦିନକୁ ଦୁଇଓଳି ସମସ୍ତଙ୍କୁ ମିଳୁନି ପେଟ ପୁରା ଖାଦ୍ୟ। ଏବେ ବି ଭୂମିହୀନ 50,000 ପରିବାର। ବିକାଶର ନିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ସତ ହେଲା 1242 ରାଜସ୍ୱ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ପଡ଼ା ଗାଁ ମିଶିଲେ ଏହି ସଂଖ୍ୟା 9,900 ହେବ। 1 କୋଟି ଲୋକ ଏବେ ବି ଲେଖିପଢ଼ି ଜାଣିନାହାନ୍ତି। 47,366 ଗାଁରୁ 24,292 ଗାଁରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ନାହିଁ। ରାଜ୍ୟରେ ଅଛନ୍ତି 9,21,448 ଶିକ୍ଷିତ ବେକାର, ଯେଉଁମାନଙ୍କୁ ନିଯୁକ୍ତି ମିଳି ନାହିଁ। ଆସୁଛନ୍ତି, ଆସିଲେ ବି ମଝିରେ ମଝିରେ ଯେ ବଡ଼ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ଧରି କରୁଛନ୍ତି, ଗରିବର ଦୁଃଖ ବୁଝିବାର କିଛି ଆବଶ୍ୟକ ନାହିଁ ସେମାନଙ୍କର। ସେମାନେ ବୁଝିପାରୁନାହାନ୍ତି ଯେ ଗାଁରେ ଆଖିବା କିଏ ଗରିବ ଅଛି, କିଏ ଧନୀ ଅଛି, କ'ଣ ଅଛି, କାହାର ବୁଝିବା, କାହାର ଅସୁବିଧା ବୁଝିବା, ଏଯାକ ହେଉଛି ଆମ ପାଇଁ ଉପକାରିତା, ସେଟା ତ ହେଇପାରିଲା ନାହିଁ। ସବୁଠାରୁ ଉତ୍ତମ, ତ୍ୱରିତ ଓ କୁଶଳ ଉପାୟ ତଳୁ ନିର୍ମାଣ କରିବାକୁ ପଡ଼ିବ। ପ୍ରତ୍ୟେକ ଗାଁକୁ ଏକ ସ୍ୱାବଲମ୍ବୀ ଗଣତନ୍ତ୍ର ତିଆରି କରିବାକୁ ହେବ। କିନ୍ତୁ ରାଜ୍ୟର ଏସବୁ ଗାଁ ଦେଖିବା ପରେ ପ୍ରଶ୍ନ ଉଠୁଛି, ଗାନ୍ଧୀଙ୍କ ସ୍ୱପ୍ନ ସତ ହେବାକୁ ଆଉ କେତେ ଦିନ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।